ଜାଣିଛନ୍ତି ମୁଁ ମାତ୍ର ଆମର ସିଆଡ଼େ ଯାଇଥିଲି ହଁ ବନ୍ଧକୁ ଯିବାର ରାସ୍ତାରେ ମୁଁ ଗୋଟେ ଜାଗାରେ ଦେଖିଲି ବିଶ୍ୱାସ କରିବେ କେତେ ଦିଅ ଗଛ ବାହାରିଛନ୍ତି ମା ଲୋ ମୁଁ ପୁରା ଦେଖିକି ପୁରା ତାଟକ ହୋଇପଡ଼ିଲି ମୁଁ ଭାବିଲି ବୋଧେ ସତରେ ଜାଗ୍ରତ ହୋଇଯାଇଛନ୍ତି ଠାକୁର ଆଉ ମୁଁ ନିଜେ ଯାଇକି ସେଇଠି ବୁଲୁଥିଲି ଆର ଭିଡ଼ିଓ ବି କାଢ଼ିଯିବା ଆଉ ନାହାନ୍ତି ଦେଖିବେ ସତରେ କେତେ ଦିଅ ଗଛ ବାହାରିଛନ୍ତି ହେ ପ୍ରଭୁ ନାଇଁ ଆଜ୍ଞା ଏଠି ଦିଅ ଗଛ ବାହାରି ନାହାନ୍ତି ଦିଅ ଗଛଙ୍କୁ ଲଗାଯାଇଛି ଦିଅଙ୍କୁ ରଖାଯାଇଛି ଆଉ ଏ ଦିଅ ଗଛ ଲଗାଇବାରେ ଦିଅଙ୍କୁ ରଖିବାରେ ଗୋଟେ ବହୁତ ବଡ଼ କାରଣଟେ ଅଛି ତା ଭିତରେ ସବୁଠୁ ବଡ଼ କାରଣ ହେଉଛନ୍ତି ଚୋର ଭାଇମାନେ ଆପଣ ଭାବୁଥିବେ ଚୋର ଭାଇ କ'ଣ ଆଜ୍ଞା ଚୋର ଭାଇଙ୍କ କଥା ଶୁଣନ୍ତୁ କିଛି ଲୋକ ଏମିତି ଅଛନ୍ତି ଆପଣ ଯଦି ଦାନ୍ତ ଖୁଣ୍ଟିକି କାଠିଟା ପକାଇ ଦେଇ ଆସିବେ ଏଇଠୁ ସେ ଯାଇ ହେଇନଥିବେ ଉଠେଇକି ନେଇଯିବେ ଏମିତି ଲୋକଙ୍କୁ ଦରକାର ପଡ଼ିଲେ ଯେଉଁ ଲୋକ ମରିଗଲା ପରେ ଶ୍ମଶାନକୁ ଗଲାବେଳେ ଖଇ କୋଡ଼ି ପକାନ୍ତି ସେ ଖଇ ଉଠେଇକି ବି ଖାଇଦେବେ ତାଙ୍କର ଏମିତିଆ ଅବସ୍ଥା ତାଙ୍କର ଚୋର ପ୍ରକୃତି ଅଛି ସେ କୌଣସି ଜିନିଷ ଗୁଡ଼ା କେଉଁଠୁ ଦେଖିଲେ ଭଲରେ ହଉ ମନ୍ଦରେ ହଉ ସେ ରହିପାରିବେନି ସେଟାକୁ ନେବା କଥା ନେବେ ଏମିତିଆ କିଛି ଚୋର ଅଛନ୍ତି କିନ୍ତୁ ଏମିତି ଭଲ ମଣିଷମାନେ ବି ଅଛନ୍ତି ଯେଉଁମାନେ ପରିବେଶକୁ ସୁରକ୍ଷା କରିବା ପାଇଁ ଭଲ କରିବା ପାଇଁ ଗ୍ରୀନ୍ ଗ୍ରୀନ୍ କରିବା ପାଇଁ ଆମକୁ ଭଲ ନିଶ୍ୱାସ ପ୍ରଶ୍ୱାସ ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି ରିସେଣ୍ଟରେ ମାତ୍ର ଆମର କୋରୋନା ଗଲା ଆପଣମାନେ ଜାଣିଥିବେ ଅକ୍ସିଜେନ୍ ପାଇଁ କେତେ ଲୋକ ଆକା ମରିଗଲେ କେତେ ଲୋକ ଜୀବନରୁ ପଳେଇଲେ କ'ଣ ପାଇଁ ଏଇ ଅକ୍ସିଜେନ୍ ପାଇଁ ଆର ସେଥିପାଇଁ ଗୋଟେ ସଂଗଠନ କ'ଣ କରିଛନ୍ତି ଦେଖନ୍ତୁ ଧନ୍ୟବାଦ ଏବେ ଆପଣଙ୍କ ମନରେ ମାତ୍ର ଗୋଟେ କ୍ୱେଶ୍ଚିନ୍ଟା ଆସୁଥିବ ହେଲେ ଗଛରେ ଠାକୁର କ'ଣ ପାଇଁ ଲଗେଇଛନ୍ତି ଆଜ୍ଞା ଠାକୁର ପୁଣି ଆଉଟେ ବ୍ୟାକ୍ ଟିକେ ଟିକେ ବ୍ୟାକ୍କୁ ଆସନ୍ତୁ କହିଥିଲା ଚୋରମାନଙ୍କ ପାଇଁ ଭାଇ ସେମାନେ କେତେ କଷ୍ଟ ପଡ଼ିକି ତାଙ୍କେ ଆଣିକି ଗଛ ଲଗାଉଛନ୍ତି କାହାକୁ ଆଜ୍ଞା କହିଛନ୍ତି ଏବେ ଗଛମାନଙ୍କୁ ପୋଷପୁତ୍ର କରନ୍ତୁ ବୋଲି 1,500 ଟଙ୍କା ଦେଲେ ଆପଣ ଗୋଟେ ଗଛକୁ ପୋଷପୁତ୍ର କରିପାରିବେ କେତେ ମହାନ କଥା ଆଜ୍ଞା ଯଦି ଆପଣଙ୍କର ବର୍ଥଡ଼େ ହେଉଛି ଆପଣ କେତେ କେଉଁଠି ଯାଇକି କେତେ ଖର୍ଚ୍ଚ କରିଦେଉଛନ୍ତି ସାଙ୍ଗମାନଙ୍କ ପାଖରେ ପାର୍ଟି କରିଦେଉଛନ୍ତି କିନ୍ତୁ ଯଦି ଗୋଟେ 1,500 ଟଙ୍କାଟା ଦେବେ ଗୋଟେ ଗଛଟେ ଆପଣଙ୍କ ନାଁରେ ପୋଷପୁତ୍ର ହେବ ତାହିଁରେ ସେ ଗଛରେ ଆପଣଙ୍କର ନାଁ ଆପଣଙ୍କ ଠିକଣା କ'ଣ ପାଇଁ ଦେଇଛନ୍ତି ସବୁ ଆଜ୍ଞା ଲେଖିଦେବେ ଏମିତି ଲେଖିଦେଲା ପରେ କିଛି ଚୋର ଲୋକମାନେ ଅଛନ୍ତି ଆସିକି ସେ ଯେଉଁ ଟ୍ରି ବ୍ୟାରିକେଡ୍କୁ କାଢ଼ିକି ନେଇଛନ୍ତି ବିକି ଦେଇକି ଉଷୋଟା ଚଢ଼େଇଦେବେ ଆଉ ଏମିତିଆ କଥା ଆଉ ତାହିଁରେ ସେମାନେ କ'ଣ ଭାବିଲେ କି ନାଇଁ ଯଦି ଆମେ ଏତା କରିବୁ ତାହେଲେ ଏଇ ଯେଉଁ ମଦୁଆ ଗୋଷ୍ଠୀ ଅଛନ୍ତି କି ଚୋର ଗୋଷ୍ଠୀ ଅଛନ୍ତି ଏମାନେ ତ ନେଇକି ପଳେଇବେ ତାଙ୍କେ ପୁରା ଚିନ୍ତା କରିକି ପ୍ରତ୍ୟେକ ଗଛରେ ଫୋପଡ଼ା ହେଇଥିବା ପତକା ଫଟୋ ସବୁ ଜଗନ୍ନାଥଙ୍କୁ ଆଣିକି ସେମାନେ ସେଇଥିରେ ବାନ୍ଧିଦେଲେ ହେଲେ ଲୋକମାନେ କ'ଣ ଭାବିବେ ଦିଅ ଦିଅଙ୍କୁ ତ କିଏ କାଢ଼ିକି ଫୋପାଡ଼ି ପାରିବନି କ'ଣ ପାଇଁ ଠାକୁର ଅଭିଶାପ ଦେଇଦେଲେ ହାତ ମୋଡ଼ି ହେଇକି ଭାଙ୍ଗିଯିବ ତାହିଁରେ ସେମାନେ ଡରିକି ଆଉ ଯାଉନାହାନ୍ତି ନାଇଁ ଏଇଟା ମୋ ମନ କଥା ନୁହେଁ ଆଜ୍ଞା ସେମାନଙ୍କ ମନ କଥା ନିଜେ ଶୁଣନ୍ତୁ ଦେଖନ୍ତୁ ସବୁଜ ବାହିନୀ ଦୀର୍ଘ 7 ବର୍ଷ ହେଲାଣି ଗ୍ରୀନେରୀ ଏନ୍ଭାରମେଣ୍ଟ ପାଇଁ କାମ କରୁଛି ଆଉ ଆପଣ ଲାଷ୍ଟ ଟାଇମ୍ ଆମେ 1 ଇୟର୍ ବିଫୋର୍ ଏଇଠୁ ଷ୍ଟାର୍ଟ କରୁଥିଲୁ ଯେ ଆଡ଼ପ୍ଟ ଟୁ 1 ଟ୍ରି ଡ୍ରାଇଭ୍ ଯେଉଁଟାକି ଆପଣ ଦେଖୁଥିବେ 3 ବର୍ଷ ତଳେ ଯେଉଁ କରୋନା କରୋନାର ଛନ୍ଦରେ ସମସ୍ତେ ପଶିଥିଲେ ସେତେବେଳେ ଅକ୍ସିଜେନ୍ର ଅଭାବ ବହୁତ ଥିଲା ସମସ୍ତେ ପରିଲକ୍ଷିତ କରୁଥିଲେ ସେତେବେଳେ ଆମେ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ କରୁଥିଲୁ ଯେ ଆଡ଼ପ୍ଟ ଟୁ 1 ଟ୍ରି ଡ୍ରାଇଭ୍ ତାକି ପ୍ରତ୍ୟେକ ଜଣ ଏ ଭିତରେ ଇନ୍ଭଲ୍ଭ ରୁହନ୍ତୁ ଆଉ ପ୍ରତ୍ୟେକ ଜଣ ନିଜ ଗୋଟେ ଗୋଟେ ଗଛକୁ ଆଡ଼ପ୍ଟ କରନ୍ତୁ ପଶ୍ୟପୁତ୍ର ଭାବେ ଆଉ ସେ ହିଁ ଫ୍ୟୁଚର୍ରେ ସେମାନଙ୍କୁ ଯେମିତି ଅକ୍ସିଜେନ୍ ପ୍ରୋଭାଇଡ଼୍ କରିବ
ଦେଖନ୍ତୁ, ଗଛ ଆରମ୍ଭ ଲଗାଇଲା ପରେ ଏଠି ଗାଈ ଆଉ ମଣିଷମାନଙ୍କର ବହୁତ ହଇରାଣ ହେବା ପଡ଼ିଲା। ତାପରେ ଆମେ ଚିନ୍ତା କରୁ ଯେ ନାଇଁ, ଗଛ ତ ଖାଲି ଲଗାଇଲେ ହେବନି, ତାକୁ ଟ୍ରି ଗାର୍ଡ ଦରକାର, ଆବଶ୍ୟକତା, ତାକୁ ପ୍ରୋଟେକ୍ସନ୍ ଆବଶ୍ୟକତା ଅଛି। ତାପରେ ଆମେ ପ୍ରୋଟେକ୍ସନ୍ ବନ୍ଦୋବସ୍ତ କଲୁ, ଯେମିତି ଆଇରନ୍ ଟ୍ରି ଗାର୍ଡ ହଉ କି ଅପର୍ ଆଇରନ୍ ଟ୍ରି ଗାର୍ଡ ହଉ, କି ତାକୁ ଏନ୍ପିକେ ପକାଇ ତାକୁ ଡେଭଲପ୍ ପାଇଁ ତା'ର ଗଛ ପାଇଁ ଚେଷ୍ଟା କଲୁ। ପରେ ପରେ କିଛି ଦୁର୍ବୃତ୍ତମାନେ ହଇରାଣ ଆମକୁ କଲେ, କ'ଣ କି ସେମାନେ କିଛି ଜାଲି ବି ଚୋରି କରି ଧରି ପଡ଼ିଲେ। ସେତେବେଳେ ଆମକୁ ଇଚ୍ଛା କଲୁ ଯେ ନାଇଁ, ଏଠି ଭଗବାନ ସହିତ ଆଉ ମଣିଷ ଗଛ ଆଉ ଭଗବାନ ଏମାନଙ୍କୁ ଯୋଡ଼ିବା ପାଇଁ, ସେମିତି ଗଛ ସହିତ ଆମେ ଭଗବାନଙ୍କୁ ଯୋଡ଼ିଲୁ, ତାକି ଗଛକୁ ସେଫ୍ଟି କରିବା ପାଇଁ। କାରଣ ଏଠି ଏବେ ଆମେ ଆକୁ ପ୍ରୋଟେକ୍ସନ୍ କରୁନୁ, ଆକୁ ଭଗବାନ ହିଁ ପ୍ରୋଟେକ୍ସନ୍ କରୁଛନ୍ତି କହିଲେ ଚଳେ। ନିଜେ ନିଜେ ପ୍ରତ୍ୟେକ ଆପଣ ଦେଖୁଥିବେ, ପ୍ରତ୍ୟେକ ଜାଲିରେ ଆମର ଗୋଟେ ଗୋଟେ ଭଗବାନ ଅଛି, ଯେକୌଣସି ଭଗବାନ ହଉ ନା କାହିଁକି। ଆଜ୍ଞା, ଆଉ ଗୋଟେ ଭାଇନା ବଢ଼ିଆ କଥା କହିଲେଣି। ଭାଇନା, ଆପଣ ଯେଉଁଠି ଗଛ ଲଗାଇଛନ୍ତି, କେତେ ଲୋକ ନଗଉଛନ୍ତି, କେବେଠୁ ନଗେଇଛନ୍ତି, ଆଉ ଏତେ ଭଲ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କିଅଣ ପାଇଁ ଆଇଲା? ଆକ୍ଚୁଆଲି ଆମେ ଗଛ ଲଗାଇଛୁ ଏଇଠି, ଆଉ ଏଇ ଯେଉଁ ସୁକୁଣ୍ଡା ହାଜରେ, ତାକୁ କେମିତି ବଞ୍ଚାଇବା ପାଇଁ ବି ପ୍ରୟାସ ଜାରି ରହିଛି। ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଉଛି ଏଇ ଜାଗା କି ଆମର ଏଇ ଗଛ, ଏସବୁ ଆମର କିଛି ବି ନୁହଁ, କିନ୍ତୁ ଆମର ଏନ୍ଭାଇରନମେଣ୍ଟ ହେଉଛି ଆମର, ତ ଆମେ କେମିତି ଏନ୍ଭାଇରନମେଣ୍ଟକୁ ସୁସ୍ଥ ଆଉ ସବଳ ରଖିପାରିବୁ, ସେଥିପାଇଁ ଆମର ସବୁଜ ବାହିନୀର ଆମେ ବହୁତ ପ୍ରୟାସ ଜାରି ରଖିଛୁ। ଆଜ୍ଞା, ଯେତେବେଳେ ଏଠି ନିଜ ଘରେ ନିଜ ଛୁଆପିଲା ହୁଅନ୍ତୁ, ନିଜ ବାପା ମାଆ ହୁଅନ୍ତୁ, ନିଜ କଲିଗ ହୁଅନ୍ତୁ, ତାଙ୍କୁ ଟିକେ ଜାଗ୍ରତ ରଖିବା ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ, ସେତେବେଳେ ସବୁଜ ବାହିନୀ ଏତେ ବଡ଼ ପଦକ୍ଷେପ ନେଇକି ଏତେ ବଢ଼ିଆ କାମ କରୁଛନ୍ତି, ତାଙ୍କୁ ପୁରା ସେଲ୍ୟୁଟ୍ ଚାନ୍ଦିନୀ ତରଫରୁ। ବହୁତ ବହୁତ ଧନ୍ୟବାଦ ଗ୍ରୀନ୍ ଗ୍ରୀନ୍ କରିଦେଇଥିବାରୁ। ଆଜ୍ଞା, ଆପଣଙ୍କର ନାଁ ସବୁଜ ବାହିନୀ ସତରେ ଜଣେ ଯିଏ ବି ଦେଇଛନ୍ତି, ଭାବିକି ପୁରା ଦେଇଛନ୍ତି। ସବୁବେଳେ ଏମିତି ସବୁଜ ବାହିନୀ ହେଇକି ଥାଆନ୍ତୁ, ସବୁ ଜାଗାକୁ ସବୁଜ ବନେଇ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଏତେ ଗଛ ଲଗାଇ ଆସିଛନ୍ତି, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ।